ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଛ ଧରିବା ପାଇଁ ଜାଲ ବିଛାଇଥିଲେ ମାଛ ଧରାଳି, ହେଲେ ମାଛ ବଦଳରେ ଜାଲରେ ପଡ଼ିଲା ନିଜ ମାଆଙ୍କର ଶବ। ଘଟଣାଟି ନିଶ୍ଚିତ ଭାବରେ ବହୁତ ଅଭାବନୀୟ ଘଟଣା ଆମେ କହିପାରିବା, କାରଣ ମାଛ ଧରାଳି ଏ ନେଇକି ଥାନାରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, କାରଣ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଆଉ ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମାଛ ଧରାଳି ଯେଉଁ ରହିଛନ୍ତି ତାଙ୍କ ନାଁ ରାମବିଳାସ ରହିଛି, ତାଙ୍କ ମାଆଙ୍କ ନାଁ ରହିଛି ରାମକାଳୀ। ଦୁଇ ପୁଅ ତିନି ଝିଅଙ୍କ ସହ ରୁହନ୍ତି। ଗାଁ ବାହାରେ ଥିବା ରାମବିଳାସଙ୍କ କ୍ଷେତରେ ତାଙ୍କ ମାଆ ଜଗାରଖା କରନ୍ତି। ରାମବିଳାସ ଏହି କ୍ଷେତ ନିକଟରେ ଥିବା ନାଳରୁ ମାଛ ଧରିବା କାମ କରନ୍ତି, କିନ୍ତୁ ଗତକାଲି ରାମବିଳାସ କ୍ଷେତକୁ ଯାଇ ତାଙ୍କ ମାଆଙ୍କୁ ଖାଇବା ଦେଇ ନାଳରେ ଜାଲ ପକାଇ ଘରକୁ ଚାଲି ଆସିଥିଲେ। ଏହାପରେ ସକାଳେ ଯାଇ ଦେଖିବାରୁ କ୍ଷେତରେ ତାଙ୍କ ମାଆ ନଥିଲେ। ସବୁ ସମୟ ଖୋଜାଖୋଜି କରି ନିରାଶ ହୋଇ ରାମବିଳାସ ନାଳରେ ପକାଇଥିବା ଜାଲ କାଢ଼ିବାକୁ ଯାଇଥିଲେ। ଜାଲରେ ମାଛ ନୁହେଁ ବରଂ ତାଙ୍କ ମାଆଙ୍କର ଶବ ଥିଲା। ଏହି ଘଟଣା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ରାମବିଳାସ ତାଙ୍କ ମାଆଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଘଟଣାଟି ଘଟିଛି ଉତ୍ତର ପ୍ରଦେଶ ଲକ୍ଷ୍ନୌ ମଲିହାବାଦ ଥାନା ଅଞ୍ଚଳରେ ରୁସେନା ଗ୍ରାମରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଜାଲ ପକାଇବାକୁ ଯାଇକି ମାଛ ଧରାଳି ଜଣଙ୍କ ତାଙ୍କ ମାଆଙ୍କ ମୃତଦେହ ପାଇଛନ୍ତି, ନିଶ୍ଚିତ ଭାବରେ ବହୁତ ଅଭାବନୀୟ ଘଟଣା। ତ ଆପଣମାନଙ୍କୁ କ'ଣ ଲାଗୁଛି, ତାଙ୍କୁ ହତ୍ୟା କରାଯାଇଛି ନା କୌଣସି ଷଡ଼ଯନ୍ତ୍ର ହୋଇଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।